ଜୟ ଜଗନ୍ନାଥ ଫ୍ରେଣ୍ଡସ୍, ଆପଣ ଏଇ ଚକୁଳିଟି ଖାଇଛନ୍ତି କି? ଇଏ ହେଉଛି ମଇଦା ଚକୁଳି। ଇଏ ମିଠା ପଡ଼ିକି ହେଇନି, କିନ୍ତୁ ଚଟପଟା ମଇଦା ଚକୁଳି ଯଦି ଖାଇବାକୁ ଆପଣଙ୍କୁ ଭାରି ଇଚ୍ଛା, ତାହେଲେ ଏଇଭଳି ଭାବରେ କରିକି ଦେଖନ୍ତୁ। ଟେଷ୍ଟି ଆଉ ସୁଆଦିଆ ଲାଗିବ, ଖାଇଲେ ମୁହଁରୁ ଛାଡ଼ିବନି। ନିଅନ୍ତୁ ପ୍ରଥମେ ଗୋଟିଏ ପାତ୍ରରେ କିଛି ମଇଦା, ତାପରେ ନିଅନ୍ତୁ କିଛି ଗରମ ମସଲା ଏବଂ ମିଟ୍ ମସଲା। ଆପଣଙ୍କ ପାଖରେ ଯଦି ଚିକେନ୍ ମସଲା ଥାଇପାରେ, ଆପଣ ପକାଇ ବି ପାରନ୍ତି। ମୋ ପାଖରେ ମିଟ୍ ମସଲା ଥିଲା, ମୁଁ ପକାଇଲି। ସ୍ୱାଦ ଅନୁଯାୟୀ ଲୁଣ ଆଉ ଲଙ୍କା ଗୁଣ୍ଡ, ଛୋଟ ଛୋଟ କଟା ଯାଇଥିବା ପିଆଜ, ଚୁନ ଚୁନ କରି କାଟିବେ, ଯେମିତି ଆମଲେଟ୍ ପାଇଁ ଆପଣ କାଟନ୍ତି। କଞ୍ଚା ଲଙ୍କା ଯଦି ପକାଇବାକୁ ଆପଣ ଚାହିଁବେ, ପକାଇ ପାରନ୍ତି, କିନ୍ତୁ ମୋ ଛୋଟ ଛୁଆ ଯେହେତୁ ଝିଅ ଅଛି, ମୁଁ କଞ୍ଚା ଲଙ୍କା ପକାଇନି। ଭୃଷୁଙ୍ଗା ପତ୍ର ଆଡ଼୍ କରିବାକୁ ଚାହିଁବେ, ଭୃଷୁଙ୍ଗା ପତ୍ର କି ଧନିଆ ପତ୍ର ବି ଆଡ଼୍ କରିପାରିବେ। ଭଲ ଭାବରେ ଅଳ୍ପ ପାଣି ଦେଇ ଦେଇ ବ୍ୟାଟର୍ ଟିକେ ବେଶୀ ପତଳା ନୁହଁ କି ବେଶୀ ମୋଟା ଭାବରେ ଗୋଳଣି କରିବେନି, ମିଡ଼ିୟମ୍ ସାଇଜ୍ କରିବେ। ଦେଖନ୍ତୁ, ମୁଁ ତାୱା ବସାଇ ସାରିଛି। ଗ୍ୟାସ୍ରେ ଅଳ୍ପ ତେଲ ପକାଇ ନେଇଛି। ତାୱା କିଛି ଗରମ ହୋଇସାରିଲା ପରେ ଆପଣ ଗୋଳଣି ଟିକେ ଚକୁଳି କରିବା ପାଇଁ ପକାନ୍ତୁ। ଦେଖନ୍ତୁ, ଗୋଟେ ପଟ ସାଇଡ଼୍ ହେଇଗଲା ପରେ ଆର ପଟ ସାଇଡ଼୍ ଓଲଟେଇ ଦିଅନ୍ତୁ। ଲାଲ ଲାଲ ହେବା ପର୍ଯ୍ୟନ୍ତ ଛାଡ଼ି ଦିଅନ୍ତୁ। ଟମାଟୋ ସସ୍ କିମ୍ବା ଚିଲି ସସ୍ରେ ଏହାକୁ ଖାଆନ୍ତୁ, ମଜା ଲାଗିବ। ବର୍ଷା ପାଗରେ ଖାଇବାକୁ ବହୁତ ଟେଷ୍ଟ। Please subscribe my